ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଚାଞ୍ଚଲ୍ୟ, ଘର ବାହାରେ ମା ଓ ଝିଅର ମୃତଦେହ, ଘର ଭିତରେ ଝୁଲନ୍ତ ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। ଲଗାତାର ଅଷ୍ଟମ ଥର ଲାଗି ବିଜେଡି ସଭାପତି ଭାବେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ କହିଲେ ବିଜେଡି ନିର୍ବାଚନ ଜିତିବାକୁ ନୁହଁ, ଲୋକଙ୍କ ହୃଦୟ ଜିତିବାକୁ ଲଢ଼େ, ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଦିଲ୍ଲୀରେ ସିଏଏକୁ ନେଇ ଥମୁନି ହିଂସା, 20ରୁ ଅଧିକ ମୃତ, ଶତାଧିକ ଆହତ। ଉତ୍ତର ପୂର୍ବ ଦିଲ୍ଲୀରେ 144 ଧାରା ଜାରି, କିଛି ସ୍ଥାନରେ ପରୀକ୍ଷା ବାତିଲ। ଦିଲ୍ଲୀ ହିଂସାକୁ ଷଡ଼ଯନ୍ତ୍ର କହିଲେ ସୋନିଆ ଗାନ୍ଧି, ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି, ଆପ୍ର ଅଭିଯୋଗ ନିର୍ବାଚନରେ ପରାଜୟ ପରେ ପ୍ରତିଶୋଧ ନେଉଛି ଭାଜପା, ସେପଟେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ, ଶ୍ରୀନଗରରେ MiG-21 ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗତବର୍ଷ ଆଜିର ଦିନରେ ଯେ ଆତଙ୍କବାଦୀର ଆଡ୍ଡା ଧ୍ୱଂସ ସହ ପାକିସ୍ତାନରେ ଦମ୍ ଦେଖାଇଥିଲା ଭାରତୀୟ ବାୟୁସେନା।